Welcome to our channel ଜାବିଏସ୍ technique. ଜେବିଏସ୍ technique ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଉଚ୍ଚଶିକ୍ଷା ବିଭାଗ ଦ୍ୱାରା 2025-24 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ବୃତ୍ତି ପାଇଁ ଅନଲାଇନ ଆବେଦନ ଆମନ୍ତ୍ରଣ କରାଯାଇଛି। ଇ ମେଧାବୃତ୍ତିରେ ଗରିବ ମେଧାବୃତ୍ତି ଛାତ୍ରଛାତ୍ରୀମାନଙ୍କୁ ସାମ୍ସ ଓ ଅଣସାମ୍ସ ପ୍ରତିଷ୍ଠାନରେ ସ୍ନାତକ, ସ୍ନାତକୋତ୍ତର, ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ବୃତ୍ତି ରୂପେ 10,000, 15,000 ସ୍ନାତକୋତ୍ତର ପାଇଁ, 20,000 ବୈଷୟିକ ବୃତ୍ତିଗତ ସହାୟତା ପ୍ରଦାନ କରାଯାଉଛି। ସେହିପରି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ମଧ୍ୟରେ ମଧ୍ୟ ଯେଉଁମାନେ ପଛୁଆ ବର୍ଗର ଛାତ୍ରଛାତ୍ରୀ, ତାଙ୍କର ପାରିବାରିକ ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ନୁହେଁ, ସେହି ପରିବାରର ଛାତ୍ରଛାତ୍ରୀମାନଙ୍କୁ 20,000 ଟଙ୍କା ମଧ୍ୟ ପ୍ରଦାନ କରାଯାଉଛି। ଆଉ ଏକ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଅନୁସାରେ ଏକକାଳୀନ ସ୍ନାତକୋତ୍ତର ପାଠ୍ୟକ୍ରମରେ ଯୋଗ୍ୟତା ଅର୍ଜନ କରିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କା ପ୍ରଦାନ କରାଯାଉଛି। ତେଣୁ ଆଉ ଏକ ମଧ୍ୟ ସ୍କଲାରସିପ ଦିଆଯାଉଛି, ଯାହା ଆପଣମାନେ ଏବେ ଜାଣିଥିବେ, କୃଷି ବିଦ୍ୟାନିଧି ଯୋଜନା, ଯାହାକି ଲାଷ୍ଟ ଡେଟ୍ 30 ନଭେମ୍ବର 2025 ହଉଛି ତାର ଲାଷ୍ଟ ଡେଟ୍। ତେଣୁ ଆପଣମାନେ ଚାଲନ୍ତୁ ଏବେ ଦେଖିବା ଏଇ କୃଷି ବିଦ୍ୟାନିଧି ଯୋଜନା କଣ। ଏଥିରେ ଆପଣମାନେ ଏସସି, ଏସଟି, ଓବିସି, ଏସଇବିସି ଏବଂ ଜେନେରାଲ କ୍ୟାଟେଗୋରୀର ଲୋକମାନେ ମଧ୍ୟ ପାଇପାରିବେ। ଯେପରିକି ଇବିସି, ଇକୋନୋମିକ ବ୍ୟାକୱାର୍ଡ କାଷ୍ଟ, ଯୋଉମାନେ କି ଜେନେରାଲ ପିଲାମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ତେଣୁ ଆମେମାନେ ଦେଖିବା ଯେ ଏହାର କଣ ଗାଇଡଲାଇନ ଅଛି। ତେଣୁ ଏଇ ଗାଇଡଲାଇନଟିକୁ ଆମେମାନେ ଏଠାରେ ଦେଖିପାରିବା। ଏଇ ଗାଇଡଲାଇନଟିକୁ ଦେଖନ୍ତୁ। ଏହା Department of Agriculture and Farmer Empowerment ଏହା ଆପଣଙ୍କୁ ଦେଇଛି। ଏହା ହେଉଛି କୃଷି ବିଦ୍ୟାନିଧି ଯୋଜନା। ଏଥିରେ କଣ ହୋଇପାରିବ ନା, କି ଫିଚର୍ସ ଅଫ କୃଷି ବିଦ୍ୟାନିଧି ଯୋଜନା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସିଏମ କିଷାନ ଯୋଜନା ଅଧୀନରେ ଯେକୌଣସି ଲୋକ ଏଠାରେ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କୁ ସରକାର କିଛି ପଇସା ବା ସହାୟତା ଯୋଗାଇ ଦେବେ। Livelihood support to landless agriculture household ଏବଂ support to farmers for cultivation। ଯୋଉମାନେ ସିଏମ କିଷାନ ଅଧୀନରେ ପଇସା ପାଉଛନ୍ତି, ତାଙ୍କ ଛୁଆମାନଙ୍କୁ ଏଥିରେ ପଇସା ମିଳିବ। ଏବଂ ଏହି ସ୍କଲାରସିପ ଯୋଜନାରେ ଯଦି ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ କମେଣ୍ଟ କରନ୍ତୁ। ତାହାର ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ ସେଠାରେ ପ୍ରଦାନ କରିବୁ।